ଭିୱର୍ସ ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ ଯାହାକି ଆପଣମାନେ ଦେଖିପାରୁଛନ୍ତି 11/5/2022 ଅର୍ଥାତ୍ ରିସେଣ୍ଟଲି ଅପଡେଟ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ। ତେବେ ଦେଖନ୍ତୁ ବହୁତ ଅପେକ୍ଷିତ ଯେଉଁ ଆପଣମାନେ ଷ୍ଟେଟ୍ ବିଏଡ଼୍କୁ ଆପଣମାନେ ଅପେକ୍ଷା ରଖିଥିଲେ ତା ରିଗାର୍ଡ଼ିଂ ଆପଣଙ୍କର ଗୋଟିଏ ନୋଟିଫିକେସନ୍ ଆସିଛି ଯେଉଁଥିରେ ଦେଖନ୍ତୁ ଆପଣଙ୍କର ଫର୍ମ ଆପଣଙ୍କର ଶାଶ୍ୱତ ମିଶ୍ର IAS ବା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ପ୍ରିନ୍ସିପାଲ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାହାକି ଲେଟର୍ରେ ରହିଛି ଦେଖନ୍ତୁ ଦ ପ୍ରିନ୍ସିପାଲ୍ ଅଫ୍ 16 ଷ୍ଟାଣ୍ଡ ଏଲନ୍ ଗଭର୍ଣ୍ଣମେଣ୍ଟ ଟିଚର୍ ଏଜୁକେସନ୍ କଲେଜ। ତ ଗଭର୍ଣ୍ଣମେଣ୍ଟର ଯେଉଁ ଟିଚର୍ ଏଜୁକେସନ୍ କଲେଜ ଅଛି ଆପଣଙ୍କର ଯେଉଁ BEED ବା ଆପଣଙ୍କର ଯେଉଁ ବ୍ୟାଚଲର୍ ଅଫ୍ ଏଜୁକେସନ୍ ଟ୍ରେନିଂ କଲେଜ ଅଛି ଆପଣଙ୍କର ଦେଖନ୍ତୁ ତ ତା ରିଗାର୍ଡ଼ିଂ ଆପଣଙ୍କର ଯାହାକି ରହିଛି ନୋଟିସ୍ଟିଏ ଦ ପ୍ରିନ୍ସିପାଲ୍ ଅଫ୍ 14 ଗଭର୍ଣ୍ଣମେଣ୍ଟ ଜେନେରାଲ୍ ଡିଗ୍ରୀ କଲେଜ ଯାହାକି ଆପଣଙ୍କର ଦେଖନ୍ତୁ BJP କଲେଜ ଭୁବନେଶ୍ୱର ଭଦ୍ରକ କଲେଜ କେନ୍ଦୁଝର କଲେଜ ଆପଣଙ୍କର ସୁନ୍ଦରଗଡ଼ ଏମିତି ଆପଣଙ୍କର ଦେଖନ୍ତୁ ସବୁ କଲେଜ ପାଇଁ ଆପଣଙ୍କର ଯାହାକି ବିଏଡ୍ କଲେଜ ପାଇଁ ଆପଣଙ୍କର ରହିଛି ଲେଟର୍ଟିଏ। ସବଜେକ୍ଟରେ ଆପଣମାନେ ଯଦି ଦେଖିବେ ଜାଣିପାରିବେ ସବଜେକ୍ଟରେ ଆପଣଙ୍କର ଦେଖନ୍ତୁ ପଲିସି ଫର୍ ରନିଂ ଟିଚର୍ ଏଜୁକେସନ୍ କୋର୍ସେସ୍ ଫ୍ରମ୍ ଦ ଏକାଡେମିକ୍ ସେକ୍ସନ୍ 2022 and 2023 ଅର୍ଥାତ୍ 2022-23 ପାଇଁ ଆପଣଙ୍କର ବିଏଡ୍ କୋର୍ସ ପାଇଁ ଆପଣଙ୍କର ଲେଟର୍ଟିଏ ରହିଛି ଯେଉଁଥିରେ ଆପଣଙ୍କର ଦେଖନ୍ତୁ ମେନ୍ସନ୍ କରାଯାଇଛି ମ୍ୟାଡ଼ାମ୍ ସାର୍ ପର୍ସୁଏଣ୍ଟ ଟୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇନ୍ ଦ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ହାଭ୍ ଟେକେନ୍ ଦ ଫଲୋଇଂ ପଲିସି ଡିସିସନ୍ ରିଗାର୍ଡ଼ିଂ ରନିଂ ଅଫ୍ ଟିଚର୍ ଏଜୁକେସନ୍ କୋର୍ସେସ୍ ଇନ୍ ଭେରିଅସ୍ ଗଭର୍ଣ୍ଣମେଣ୍ଟ କଲେଜ ଫ୍ରମ୍ ଦ ଏକାଡେମିକ୍ ସେକ୍ସନ୍ 2022 and 2023। ତ ଗଭର୍ଣ୍ଣମେଣ୍ଟ କଲେଜ ଆପଣଙ୍କର ଯେଉଁ ରହିଛି ବିଏଡ଼୍ କଲେଜ ଗୁଡ଼ିକ ଏକାଡେମିକ୍ ସେକ୍ସନ୍ 2022-23 ପାଇଁ ଆପଣଙ୍କର ଲେଟର୍ ରହୁଛି ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଅଲ୍ ଦ 16 ଷ୍ଟାଣ୍ଡ ଏଲନ୍ TEC ୱିଲ୍ ଅଫର୍ 2 ଇୟର୍ସ ବିଏଡ଼୍ କୋର୍ସେସ୍ ଅର୍ଥାତ୍ ଆପଣଙ୍କର 2 ବର୍ଷିଆ ବିଏଡ଼୍ କୋର୍ସେସ୍ ପାଇଁ ନୋଟିଫିକେସନ୍ ରହିଛି। 5 TEC ଆପଣଙ୍କର RN IASC କଟକ ଡକ୍ଟର PM IASC ସମ୍ବଲପୁର DP ଆପଣଙ୍କର ଦେଖନ୍ତୁ IASC ବ୍ରହ୍ମପୁର ଅର୍ଥାତ୍ ଯାହା ଯାହା ବି ଆପଣଙ୍କର କଲେଜ ନାଁ ମେନ୍ସନ୍ ଅଛି ଏବଂ 2 ଇୟର୍ସ MED କୋର୍ସ ମଧ୍ୟ ଆପଣଙ୍କର ଯାହାକି ମେନ୍ସନ୍ କରାଯାଇଛି ଏବଂ ଆପଣଙ୍କର ଦେଖନ୍ତୁ 11 ଜେନେରାଲ୍ ଡିଗ୍ରୀ କଲେଜ ଏଜ୍ ଲିଷ୍ଟେଡ୍ ଇଜ୍ ଆପଣଙ୍କର ଆଉ ମଧ୍ୟ 11 କଲେଜ ଆପଣଙ୍କର ଯେଉଁଗୁଡ଼ିକ ବିଷୟରେ ମଧ୍ୟ ଏଠି ମେନ୍ସନ୍ କରାହୋଇଛି ତେବେ ଯେଉଁଥିରେ ଆପଣଙ୍କର ଦେଖନ୍ତୁ ପୁରାପୁରି ଡିଟେଲ୍ସରେ କୁହାଯାଇଛି ଦେଖନ୍ତୁ ଅଲ୍ ଦିସ୍ କଲେଜ ଆର୍ ଆପଣଙ୍କର ଦେଖନ୍ତୁ ଯାହାକି ଏଠି ମେନ୍ସନ୍ ଅଛି ଆପଣଙ୍କର ଯେ ଅଲ୍ ଦିଜ୍ କଲେଜ ଆର୍ ରିକ୍ୱାର୍ଡ଼େଡ଼୍ ଟୁ ସବମିଟ୍ ଅନ୍ଲାଇନ୍ ଆପ୍ଲିକେସନ୍ NCTE ପଜିଟିଭ୍ ବାଇ ଦ ଡ୍ୟୁ ଡେଟ୍ ଅଫ୍ 31/5/2022 ଫର୍ ଅବଟେନିଂ ଏପ୍ରୁଭାଲ୍ ରେକଗ୍ନାଇଜେସନ୍ ଅଫ୍ NCTE ଇନ୍ ଫେଭର୍ ଅଫ୍ ଦେୟାର ପର୍ପଜ୍ କୋର୍ସେସ୍। ତେବେ ଏହା ବ୍ୟତୀତ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଆପଣଙ୍କର ଦେଖନ୍ତୁ ବିଏଡ଼୍ କୋର୍ସେସ୍ ନେଇ ଆପଣଙ୍କର ଆଉ ଗୋଟିଏ ମୁଁ ନୋଟିଫିକ ଦେଖନ୍ତୁ ଯାହାକି ଆପଣଙ୍କର ରହିଛି ସେଲ୍ଫ ଫାଇନାନ୍ସ ବିଏଡ଼୍ ବନ୍ଦ ହେବ ସେଲ୍ଫ ଫାଇନାନ୍ସ ବିଏଡ଼୍ ଭୁବନେଶ୍ୱର 11/5 ଏବଂ ନୋଟିଫିକେସନ୍ ମଧ୍ୟ କେବେ ପୁରା ଡିଟେଲ୍ସରେ ଅଛି 2023-24 ଖୋଲିବ ITEP ପାଠ୍ୟକ୍ରମ 2022-23 ସେଲ୍ଫ ଫାଇନାନ୍ସ ବିଏଡ଼୍ ଚାଲିବ 3 ମଡ଼େଲ ଡିଗ୍ରୀ କଲେଜରେ ଖୋଲିବ ITEP ଅର୍ଥାତ୍ କ'ଣ ରହିଛି ଦେଖନ୍ତୁ ଆପଣଙ୍କର 11/5 ଉଚ୍ଚଶିକ୍ଷା ବିଭାଗ ଅଧୀନତ ସ୍ୱୟଂଚାଳିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଚାଲୁଥିବା ସେଲ୍ଫ ଫାଇନାନ୍ସ ବିଏଡ଼୍ ପାଠ୍ୟକ୍ରମ ବର୍ତ୍ତମାନ ସମୟରେ ବନ୍ଦ କରିବା ପାଇଁ ଆପଣଙ୍କର ଯାହାକି ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ ବା ITEP ପାଠ୍ୟକ୍ରମ ଆରମ୍ଭ କରାଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2023-24 ଶିକ୍ଷାବର୍ଷରୁ ରାଜ୍ୟର 14 କଲେଜରେ ITEP ପାଠ୍ୟକ୍ରମରେ ନାମ ଲେଖା ହେବ। ବର୍ତ୍ତମାନ ସେଲ୍ଫ ଫାଇନାନ୍ସ ବିଏଡ଼୍ ପାଠ୍ୟକ୍ରମ ଥିବା 11 କଲେଜ ସମେତ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ ଆଉ 3 ମଡ଼େଲ କାର୍ଯ୍ୟ ଯଥା ରାୟଗଡ଼ା ମାଲକାନଗିରି ନବରଙ୍ଗପୁରରେ ITEP ପାଠ୍ୟକ୍ରମ ଖୋଲିବ। ରାୟଗଡ଼ାରେ ଆପଣଙ୍କର ଦେଖନ୍ତୁ ଯାହାକି BCOM ପାଠ୍ୟକ୍ରମ ଖୋଲିବାକୁ ଥିବାବେଳେ ମାଲକାନଗିରିରେ ବିଏଡ଼୍ ଓ ସମସ୍ତ 16 ଏକକ ଶିକ୍ଷାନୁଷ୍ଠାନରେ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମରେ ନାମ ଲେଖା କରାଯିବ। 2022-23 ଶିକ୍ଷାବର୍ଷରେ ମୋଟ 1850 ବିଏଡ଼୍ ସିଟ୍ରେ ନାମ ଲେଖା ହେବ। 5 ଶିକ୍ଷାନୁଷ୍ଠାନ ଯଥା କଟକସ୍ଥିତ RNI ସମ୍ବଲପୁରସ୍ଥିତ DPM ଏମିତି ଆପଣଙ୍କର ବିଦ୍ୟାଳୟମାନଙ୍କର ନାମ ଦିଆଯାଇଛି ଯାହାକି ଆପଣଙ୍କର ଖୋଲିବାକୁ ଯାଉଛି ବହୁତ ଶୀଘ୍ର। ତେବେ ଏବେ ଦେଖନ୍ତୁ ଆପଣଙ୍କର କେଉଁ ବିଏଡ଼୍ କଲେଜରେ ଆପଣଙ୍କର କେତୋଟି ସିଟ୍ ରହିଛି 2022-23 ଆପଣଙ୍କର ଏକାଡେମିକ୍ ସେକ୍ସନ୍ ପାଇଁ ଆପଣଙ୍କର ଦେଖନ୍ତୁ ଯାହାକି RNIASC କଟକ ତରଫରୁ ଆପଣଙ୍କର ବିଏଡ଼୍ MED 2 ବର୍ଷିଆ ପାଇଁ ଆପଣଙ୍କର ବିଏଡ଼୍ରେ ଅଛି 150 ଏବଂ MED ଅଛି 50। ତାପରେ ଆପଣଙ୍କର ଡକ୍ଟର PM IASC ସମ୍ବଲପୁର ତରଫରୁ ସେମିତି 150 ଆଉ 50 DP IASC ବ୍ରହ୍ମପୁର ତରଫରୁ 150 50 ସେମିତି ଅନୁଗୁଳ ତରଫରୁ 150 50 ଏମିତି ଆପଣଙ୍କର ଦେଖନ୍ତୁ ବିଏଡ଼୍ କଲେଜମାନଙ୍କର ଯାହାକି ବାଲେଶ୍ୱର ତରଫରୁ ମଧ୍ୟ ଚଳିତ ବର୍ଷ ଆପଣଙ୍କର 100 ସିଟ୍ ରହିଛି। ତ ଆପଣଙ୍କର ଏମିତି ବଲାଙ୍ଗୀର ତରଫରୁ 100 ଆପଣଙ୍କର ବାରିପଦା ତରଫରୁ 100 ଏମିତି ଆପଣଙ୍କର 2022-23 ପାଇଁ ସମସ୍ତ କଲେଜର କେତୋଟି ଲେଖାଏଁ ଆପଣଙ୍କର ଯାହାକି ରହିଛି ଆପଣଙ୍କର ସିଟ୍ ସଂଖ୍ୟା ମଧ୍ୟ ଏଠି ଜାରି କରାଯାଇଛି। ତେବେ ଆପଣମାନଙ୍କୁ ଆଶା ରଖୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ସବୁବେଳେ ଅପଡ଼େଟ୍ ଅଥେଣ୍ଟିକ୍ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ
ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।